এই ভিডিওটিକୁ ପୁରା ଦେଖନ୍ତୁ ଏବଂ ଆପଣ ସମସ୍ତ ମିତ୍ର ବା ସାଙ୍ଗସାଥି ମାନଙ୍କୁ ଯେଉଁମାନେ ଆପଣଙ୍କ ସହିତ ରହନ୍ତି ସେମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆଜି ଆମେ ଏକ ନୂତନ କାନୁନ ବିଷୟରେ କଥା ହେବାକୁ ଯାଉଛୁ। ଏହି କାନୁନ ନାମ ହେଲା ପ୍ରମୋସନ ଆଣ୍ଡ ରେଗୁଲେସନ ଅଫ ଅନଲାଇନ ଗେମ୍ ଆକ୍ଟ। ଏହା ଆପଣଙ୍କ ଆଇଟି ସାଇବର ସୁରକ୍ଷା କ୍ଷେତ୍ରରେ ଗୋଟେ ମାଇଲଷ୍ଟୋନ ହେବାକୁ ଯାଉଛି। ଯେପରି ଭାବରେ ସାଇବର ଅପରାଧୀ ମାନେ ଦିନକୁ ଦିନ ବଢୁଛି, ବିଶେଷ କରିକି ବାଳକ ମାନଙ୍କ ମଧ୍ୟରେ ବୟସ୍କ ମାନଙ୍କ ମଧ୍ୟରେ ଏବଂ ଅନଲାଇନ ଗେମ୍ ବିଶେଷତଃ ଜ୍ୟାକପଟ୍ ବେଟିଂ ବା ଟଙ୍କା ଲଗାଇବା ଖେଳ ଦ୍ୱାରା ଲୋକମାନଙ୍କୁ ଫସା ଯାଉଛି। ଅନେକ ଲୋକ ଏତିକି ଲଗାଇଲେ ଏତିକି ଜିତିବେ ଭଳି ଲୋଭନୀୟ ଅଫର ଦେଖାନ୍ତି ଆଉ ଗେମ୍ ଖେଳୁଥାନ୍ତି। ପରେ ଟଙ୍କାରେ କ୍ଷତି, ମାନସିକ ଚାପ, ଆର୍ଥିକ ନଷ୍ଟ ଆଉ କେତେକ କ୍ଷେତ୍ରରେ ଆତ୍ମହତ୍ୟା ପର୍ଯ୍ୟନ୍ତ ମଧ୍ୟ ଏହାକୁ ଧ୍ୟାନ ରଖିକି ସରକାର 2 ଅକ୍ଟୋବରରୁ ଏକ ନୂତନ ଆଇନ ପ୍ରଣୟନ କରାଯାଇଛି। ଏହି ନୂତନ ଅନଲାଇନ ଗେମ୍ ଆକ୍ଟ କଣ କହୁଛି? ଭାରତରେ କୌଣସି ଅନଲାଇନ ରିଅଲ ମନି ଗେମ୍ ଯେଉଁଠାରେ ପଇସା ଲଗାଯାଏ ସେଗୁଡ଼ିକ ସମ୍ପୂର୍ଣ୍ଣ ବନ୍ଦ କରି ଦିଆଯାଇଛି। ଯେଉଁମାନେ ଏହି ଗେମ୍କୁ ଚଲାନ୍ତି କିମ୍ବା ପଇସାର ଲୋଭ ଦେଖେଇଥାନ୍ତି ସେମାନଙ୍କ ପାଇଁ 3 ବର୍ଷର ଜେଲ ଦଣ୍ଡ ଆଉ 1 କୋଟିର ଜରିମାନା ବ୍ୟବସ୍ଥା ମଧ୍ୟ ଅଛି। ଯେଉଁମାନେ ଏହି ଗେମ୍ରେ ପ୍ରମୋଟ କରୁଛନ୍ତି, ଯେପରିକି ୟୁଟ୍ୟୁବର, ଇନଷ୍ଟାଗ୍ରାମ ବା ରିଲ୍ସ ରେ ପ୍ରମୋଟ କରୁଥିବା ଲୋକଙ୍କ ପାଇଁ 1 ବର୍ଷର ଜେଲ ଏବଂ ଜରିମାନା ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେଉଁମାନେ କହୁଥିଲେ ମୁଁ ଏତିକି ଜିତିଲି ଆଉ ଏମିତି ଖେଳିକି କମେଇଲି, ସେମାନଙ୍କ ଉପରେ ମଧ୍ୟ ସରଳ କାର୍ଯ୍ୟବାହୀ ହେବ। ଏହା କାହିଁକି ଆବଶ୍ୟକ? ଅନଲାଇନ ଗେମ୍ର ଟଙ୍କା ବ୍ୟୟ ବା ଆପଣମାନଙ୍କୁ ଲତା ବା ପରିବାର ସମସ୍ୟା, ମାନସିକ ପ୍ରଭାବ ବା ଛାତ୍ରଛାତ୍ରୀ ମାନଙ୍କ ଜୀବନ ନଷ୍ଟ, ଏହି ସବୁ ରୋକିବା ପାଇଁ ଏହି ଆଇନକୁ ଅଣାଯାଇଛି। ସମ୍ପୂର୍ଣ୍ଣ ଦେଶ ଏହା ଗୋଟେ ଭଲ କାନୁନ, ତେଣୁ ଏହାକୁ ସପୋର୍ଟ କରନ୍ତୁ। ଆଉ ଏପରିକି ଗେମ୍ ଯେଉଁଠି ପଇସା ଲଗାଯାଉଛି ସେଗୁଡ଼ିକୁ ଠାରୁ ଦୂରେଇ ରୁହନ୍ତୁ। ଯଦି ଏହି ଭିଡ଼ିଓଟି ଇନଫର୍ମେଟିଭ ଲାଗିଛି, ଲାଇକ୍ ସେୟାର ସବସ୍କ୍ରାଇବ କରିଦିଅନ୍ତୁ ଆଉ ଆପଣମାନଙ୍କ ପ୍ୟାରା ମତାମତ ଦେଇକି ଆମକୁ ସହାୟତା କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।